ବାପା ମାଆ ମାନେ କହନ୍ତି, "ମୋ ପିଲା ମୋ କଥା ଶୁଣୁନାହିଁ, ମୁଁ କ'ଣ କରିବି? ସେ ବହୁତ ଜିଦ୍ଦି ଧରୁଛି।" ତ ଭୁଲ କେଉଁଠି ନା କେଉଁଠି ଆମ ପ୍ୟାରେଣ୍ଟସ୍ମାନଙ୍କ ଭିତରେ ବି ଅଛି। ତ ଖାଲି ଆପଣ ନୁହନ୍ତି କି ମୁଁ ନୁହଁ, ଏ ଭିଡ଼ିଓଟିକି ନା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 90% ପ୍ୟାରେଣ୍ଟସ୍ ଏଇ ଭୁଲ ହିଁ କରିଥାନ୍ତି। ତେଣୁ ଫାଷ୍ଟ ଆମେ ପିଲା ଭିତରେ ସମ୍ପର୍କ କେମିତି ଗଢ଼ିବା? ବହୁତ ମା ବାପା କହନ୍ତି, ମୁଁ ଶୁଣିଛି, "ମୁଁ ତାକୁ ଏତେ ବାଡ଼ଉଛି, ତାର ଜିଦ୍ଦି କମୁନି। ମୁଁ ତାକୁ ଏତେ ଚିଲଉଛି, ସେ ବିଲକୁଲ ବି ସୁଧୁରୁ ନାହିଁ।" ତ କେଉଁଠି ନା କେଉଁଠି ଭୁଲ ତ ଆମେମାନେ ହିଁ କରୁଛୁ। କେହି କେବେ ଖରାପ ପ୍ୟାରେଣ୍ଟସ୍ ନୁହନ୍ତି। କେହି କେବେ ଚାହାନ୍ତିନି ଯେ ମୁଁ ଖରାପ ପ୍ୟାରେଣ୍ଟସ୍ ବନିବି। କିନ୍ତୁ କିଛିଟା ଭୁଲ ଆମେମାନେ ଅଜାଣତରେ କରିଦେଉଛୁ। ତ ସେଇ ଭୁଲ ହେଲା, ଫାଷ୍ଟ ଭୁଲ ହେଲା କି ପିଲା ଉପରେ ଚିଲେଇବା। ପିଲା ଯଦି କିଛି କଲା, ଆମେ ସାଙ୍ଗେ ସାଙ୍ଗେ ଚିଲେଇ ଦେଉଛେ, ତାକୁ ବାଡ଼େଇ ଦେଉଛେ। ସେ ଗୋଟେ ଛୋଟ ପିଲାଟେ। ଭଗବାନ ସେ ସୋଲ୍କୁ ଆମ ପାଖକୁ ପଠେଇଛନ୍ତି। ସେ ଚିଲେଇବା, ତାକୁ ବାଡ଼େଇବା, ସେ କିଛି ବି ଜାଣିନି। ତ ଚିଲେଇବା ଫଳରେ ନା ପିଲା ଭିତରେ ବହୁତ ବଡ଼ ଆଘାତ ଗୋଟେ ତାକୁ ଲାଗେ। ସେ ଭିତରୁ ଡରିଯାଏ। ଆପଣ ଯେତେବେଳେ ଚିଲ୍ଲାନ୍ତି ନା, ସେ ଆପଣଙ୍କର ଭଲ ପାଇବା ସେସବୁ ଜିନିଷ ଦେଖେନି, ଆପଣ କ'ଣ ପାଇଁ ତା ଉପରେ ଚିଲଉଛନ୍ତି। ଆଉ ସେ ଭୁଲ କରିଛି, ଆପଣ ଚିଲଉଛନ୍ତି, କିନ୍ତୁ ଆପଣ କ'ଣ ପାଇଁ ଚିଲଉଛନ୍ତି ସେ ସେଇଟା ବୁଝେନି। ସେ କେବଳ ଆପଣ ରାଗଟାକୁ ତା ଭିତରକୁ ନେଇନିଏ। ତ ରାଗଟାକୁ ତା ଭିତରକୁ ନେଇଗଲା ଫଳରେ ସେ ଆହୁରି ଜିଦ୍ଦି ହେଇଯାଏ। ତେଣୁ ଆମେ କ'ଣ କରିବା ନା ରାଗିବା ପରିବର୍ତ୍ତେ ତା ସହିତ ଶାନ୍ତ ସ୍ୱରରେ କଥା ହେବା ବା ଶାନ୍ତ ଭାବରେ ଆମେ ତା ସହିତ ବ୍ୟବହାର କରିବା। ତ ସେକେଣ୍ଡ ନମ୍ବର ଭୁଲ ହେଲା କି ଗୋଟେ ପିଲାକୁ ନା ଅନ୍ୟ ପିଲା ସହିତ ତୁଳନା କରିବା। "ଆରେ ଦେଖୁଛୁ ବାବା, ସେ ପିଲା ଏମିତି, ତୁ କ'ଣ ପାଇଁ ତା ଭଳିଆ ନୁହଁ? ତୁ ସେମିତିକା, ସେ ତ ଏତେ ମାର୍କ ଆଣୁଛି, ତୁ ତା ଭଳିଆ ହେଲୁନି? କେତେ ବଢ଼ିଆ ପିଲାଟା ସେ।" ଏଇଟା କହିବା ଦ୍ୱାରା ପିଲାକୁ ମାନେ ପୁରା ଏଇଠି ଲାଗିଥାଏ। ସେ ସବୁଠୁ ଟ୍ରଷ୍ଟ ଅଧିକ ତା ମା ବାପାଙ୍କୁ ହିଁ କରିଥାଏ। ଆଉ ମା ବାପା ଏଇ କଥାଟା କହିଲେ ନା ତାକୁ ବହୁତ ଆଘାତ ଲାଗେ। ତାର ଧୀରେ ଧୀରେ ଆତ୍ମବିଶ୍ୱାସ ତା ନିଜ ଉପରୁ କମିଯାଏ ଆଉ ସେ ଆପଣଙ୍କଠୁ ଧୀରେ ଧୀରେ ଦୂରେଇଯାଏ। ଆପଣଙ୍କ ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଯାଏ। ଆଉ ହେଲା କି ତା ଭିତରେ ରାଗ ବି ବଢ଼େ। ତେଣୁ ତା ପରିବର୍ତ୍ତେ ଆମେ ତାର ଗୋଟେ ଛୋଟରୁ ଛୋଟ କାମ ପାଇଁ ତାକୁ ପ୍ରଶଂସା କରିବା। ଯେତେବେଳେ ଦିନ ସରୁଛି, ରାତି ହେଉଛି, ତାକୁ ଆମେ ଶୋଉଛେ, ପାଖରେ ଶୋଇକି ତାକୁ, "ବାବାରେ, ତୁ ଆଜି ଏଇ କାମଟା ବହୁତ ବଢ଼ିଆ କରିଛୁ।" ଆପଣଙ୍କୁ ମାନେ ଦିନରେ ସେ ଗୋଟେ ଗ୍ଲାସ୍ ପାଣି ତ ବି ଦେଇଥିବ କି ଗୋଟେ ଘରକୁ ଆସିଲେ ନମସ୍ତେ ତ କରିଥିବ। ତ ସେଇ ଛୋଟ ଛୋଟ କାମ ପାଇଁ ତାକୁ ପ୍ରଶଂସା କରିବା ଷ୍ଟାର୍ଟ କରନ୍ତୁ। ଦେଖିବେ, ତା ଭିତରେ ପରିବର୍ତ୍ତନ ନିହାତି ଆସିବ। ଆଉ ଗୋଟେ ଭୁଲ ହେଲା, ପିଲା ଜିଦ୍ଦି କରୁଛି, ଆମେ ତାକୁ ଫୋନ୍ ଦେଇକି ଚୁପ୍ କରେଇଦେବା। ଆପଣ ସେଇ ଟାଇମ୍ରେ ତାକୁ ଫୋନ୍ ଦେଇକି ଚୁପ୍ କରିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆପଣଙ୍କ କଥା ଆଉ ଶୁଣିବନି। କାହିଁକିନା ସିଏ ଯଦି ସେ ରାଗି ରାଗି ରାଗିଛି ପିଲା, ଆମେ ତାକୁ ଆମର ସ୍ନେହ ଦରକାର, ତାକୁ ଆମର ଭଲ ପାଇବା ଦରକାର। ଆମେ ଯଦି ସେ ରାଗୁଛି, ତାକୁ ଫୋନ୍ ଦେଇଦିଅ, ସେ ଚୁପ୍ ହେଇଯାଉ। କାହିଁକିନା ସିଏ ଯେଉଁ ଡୋପାମିନ୍ଟା, ସେ ଯେଉଁ ହାପି ହରମୋନ୍ଟା, ସେ ସେ ମୋବାଇଲରୁ ହିଁ ଆଡ଼ପ୍ଟ କରିନେଲା। ସେ ଆଉ ଆପଣ ଯେଉଁ ଡୋପାମିନ୍ଟା ସେ ଆପଣଙ୍କ ସ୍ନେହ ପ୍ରେମରୁ ପାଇଥାନ୍ତା ନା, ତ ସେଇ ଡୋପାମିନ୍ ଯେଉଁ ଆମର ଯେଉଁ ହ୍ୟାପି ବାଲା ହରମୋନ୍ଟା, ସେ ସେଇ ମୋବାଇଲ ଦେଖିକି ଖୁସି ହେଇଗଲା। ତେଣୁ ପରବର୍ତ୍ତୀ ଟାଇମ୍ରେ ଆପଣ ତାକୁ ବୁଝେଇଲେ ବି ସେ ବୁଝିବନି। ସେ କହିବ, "ମୁଁ ସେଇ ମୋବାଇଲ ଦେଲେ ହିଁ ମୁଁ ଚୁପ୍ ହେବି।" ତେଣୁ ପିଲାକୁ ଆମେ ନିର୍ଦ୍ଦିଷ୍ଟ ସମୟ ଦେବା, ଆମର ସମୟଟାକୁ ଟିକେ ଦେବା ନିହାତି ଦରକାର। ଆଉ ମୋବାଇଲ ପାଇଁ କିଛିଟା ଆମେ ଟାଇମ୍ ଫିକ୍ସ କରିବା।